ବର୍ତ୍ତମାନ ଏବେ ସକାଳ ହେଇଯାଇଛି, ଏବେ ଉଠି ପଡ଼ିଛି ମୁଁ। ପୋଲିସର ଯାତ୍ରା ସରିଗଲା, ଆମର ଗାଁକୁ ଆସିଛି ଦହିଗଣା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଦହିଗଣା, ଆମର ଗାଁ ଘର। ବର୍ତ୍ତମାନ ଏଠି ଶୋଇଥିଲି, ଏବେ ଉଠିଲି। ଆମର ମା ବସିଛନ୍ତି, ଦେଖନ୍ତୁ ସିଏ। ଆଉ କିଛି ସମୟ ପରେ ଗାଧେଇବି, ପାଣି ଆଣି ଯାଇଛନ୍ତି କାହିଁକିନା ଆଜି ପାଣି ଆସିନାହିଁ। ଦେଖନ୍ତୁ ଡବା ଖାଲି ଅଛି, ଏଇଟା ଗାଧେଇବି। ଏଇ ଫେସ୍ ଫାସ୍ ଲଗେଇ ଗାଧଉଛି ମୁଁ, ଦେଖନ୍ତୁ ଲଗେଇ ଲଗେଇ କଳା ପୁରିଗଲେଣି। ଛଉରା ଗଛ ମୋ ମା ଭାବୁଛି ଏଇଟା କି କ୍ରିମ୍ଟା ଲଗଉଛି, ଆଲୋକ ଖାଲି ଦେଖି ନେଉଛି। ଗାଁରେ ସକାଳୁ ଉଠୁ ଉଠୁ ଟବାଲରେ ଗାଧେଇବ ମଜା। ଆମର ସାନ ଭଉଣୀ ଢୋଲି ଢୋଲି କି କହୁଛୁ ଲୋ, ଗାଧେଇ ସାରିଲୁଣୁ? ଗାଧେଇନି ଆମ ଢୋଲି, ଦେଖନ୍ତୁ ମୁଁ ଏବେ ଗାଧେଇବି। ଚାଲ ମିଶିକି ଗାଧେଇବା। ଆମ ଖୁଡ଼ି ଦେଖନ୍ତୁ ଫୁଲ ତୋଳୁଛନ୍ତି ପୂଜା କରିବେ। ଓ ଗ୍ରାମଦେବୀ ଯିଏ ବୋଲି କହୁଥିଲେ, ଗ୍ରାମଦେବୀ ଫୁଲ କ'ଣ କେତିକି ଯାଉଛି, କିଏ ନେଇଯାଉଛି ନା କ'ଣ ସକାଳୁ? ଆମ ଖୁଡ଼ି ପଳି ଆଇଛନ୍ତି ପାଣି ଧରିକିରି, ବେଗି ବେଗି ଆଣୁନ ମୁଁ ଗାଧେଇ ଗଲା। ପାଣି